କେତେ ଜୋର ବର୍ଷା ହେଉଛି ଆଜିକି ତିନି ଦିନ ହେଲାଣି, ସେ ପଦାକୁ ବି ଯାଇ ହେଉନି। କେତେ ଜୋର ବର୍ଷା ହେଉଛି, ମାନେ ଜୋରେ ହେଉନି କି ଟିକେ ଟିକେ ବି ହେଉନି, ମିଡ଼ିୟମ ସାଇଜ ବର୍ଷା ହେଇକିରି ତୋତାରେ ଯୁଆଡ଼େ ଦେଖିବ ସାଡ଼େ କାଦୁଅ, ଯୁଆଡ଼େ ଦେଖିବ ସାଡ଼େ କାଦୁ କାଦୁଅ, ପାଣି ପାଣି ପାଣି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ସେବେ ପୁରା ଅନ୍ଧାର କରିଛି, ପୁରା ମେଘ ପାଗ ପୁରା ମସି ମାସି ହେଇଛି। ମୋ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚୁଛି ଆପଣମାନେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଅଛି ହାଇଦ୍ରାବାଦରେ, ଆପଣ କେଉଁ ଏରିଆରୁ କହୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆଡ଼େ ତିନି ଦିନ ହେଲାଣି ଭଲ ବର୍ଷା ହେଉଛି, କିନ୍ତୁ ଓଡ଼ିଶାରେ ବର୍ଷା ନାହିଁ କି ଚାଷବାସ ବି ହେଇପାରେ ନହେଇପାରେ।